ରାଜାଙ୍କ ନୂତନ ପରିଚ୍ଛେଦର କିଛି ଅନୁଚ୍ଛେଦ ଆଜି ପଠନ କରିବା, ସେଥିରୁ ପ୍ରଶ୍ନ ପ୍ରସ୍ତୁତ କରିବା ଓ ଅନୁଚ୍ଛେଦ ଦେଖି ଉତ୍ତର ମଧ୍ୟ ଲେଖିବା। ଚାଲ ପିଲାମାନେ, ଆଜି ତେବେ ଏଇ ଅନୁଚ୍ଛେଦଟି ଦେଖ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ଥିଲା ତାଙ୍କର ପ୍ରଧାନ ସଉକ। ସେ ଯେ ଭଲ ଶାସନ କରୁଛନ୍ତି ଅଥବା ଭଲରେ ପ୍ରଜା ପାଳନ କରୁଛନ୍ତି, ଏ କଥା କେହି ନ କହି ବରଂ କହନ୍ତି, ରାଜା ଆଜି ଭଲ ପୋଷାକ ପିନ୍ଧିଛନ୍ତି। ନୂତନ ପରିଚ୍ଛେଦ ପାଇଁ ରାଜା ଏକ ପ୍ରକାର ପାଗଳ ହୋଇ ପଡ଼ିଥିଲେ। ଥରେ ସେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ଏ ସମ୍ବାଦ ଶୁଣି ଦୁଇ ଜଣ ଶଠ ଅର୍ଥ ଲୋଭରେ ରାଜାଙ୍କ ସମ୍ମୁଖରେ ଯାଇ ଉପସ୍ଥିତ ହୋଇ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିକଟରେ ପ୍ରସ୍ତୁତ କରିଦେବୁ। ସେଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଯେ ଯେଉଁ ଲୋକ ବୁଦ୍ଧିହୀନ ଓ ନିଜ ଆସନର ଅଯୋଗ୍ୟ, ତାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ତେବେ ଦେଖ ପିଲାମାନେ, ମୁଁ ଏଥିର କିଛି ଚିହ୍ନ ଦେଇଦେଇଛି। ଆମେ ସେଇଥିରୁ ହିଁ ପ୍ରଶ୍ନ ପ୍ରସ୍ତୁତ କରିବା। ପ୍ରଧାନ ସଉକ। ତେବେ ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ଥରେ ସେ ଘୋଷଣା କଲେ। ରାଜା କ'ଣ ଘୋଷଣା କଲେ? ଦୁଇ ଜଣ ଶଠ ଅର୍ଥ ଲୋଭରେ ଯାଇ ଉପସ୍ଥିତ ହୋଇ କ'ଣ କହିଲେ? ୟାର ଉତ୍ତର ଦେଖ। ରାଜାଙ୍କ ପ୍ରଧାନ ସଉକ କ'ଣ? ପ୍ରତିଦିନ ଗୋଟିଏ ଗୋଟିଏ ନୂତନ ପୋଷାକ ପିନ୍ଧିବା ରାଜାଙ୍କ ପ୍ରଧାନ ସଉକ। ରାଜା ଥରେ କ'ଣ ଘୋଷଣା କଲେ? ରାଜା ଘୋଷଣା କଲେ, ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିବ, ତାକୁ ସେ 1 ସହସ୍ର ସ୍ୱର୍ଣ୍ଣ ମୁଦ୍ରା ପୁରସ୍କାର ଦେବେ। ସମ୍ବାଦ ଶୁଣି ଶଠ ଦୁହେଁ ରାଜାଙ୍କ ପାଖରେ କ'ଣ କହିଲେ? ଶଠ ଦୁହେଁ କହିଲେ ଯେ ସେମାନେ ନୂତନ ଧରଣର ପୋଷାକ ପ୍ରସ୍ତୁତ କରିଦେବେ, ଯାହା କେହି ଆଗରୁ ଦେଖିନଥିବେ। ସେ ଅଦ୍ଭୁତ ପୋଷାକର ବିଚିତ୍ର ଗୁଣ ହେଉଛି, ବୁଦ୍ଧିହୀନ ଓ ଅଯୋଗ୍ୟ ଲୋକଙ୍କୁ ତାହା ଦେଖାଯିବ ନାହିଁ। ଏଥର ଦ୍ୱିତୀୟ ଅନୁଚ୍ଛେଦ ଦେଖିବା। ଶଠ ଦୁଇ ଜଣ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ରାଜଭଣ୍ଡାରରୁ ଯେତେ ରେଶମ ସୂତା, ସ୍ୱର୍ଣ୍ଣଜରି, ମଣିମାଣିକ୍ୟ ଇତ୍ୟାଦି ପାଇଲେ, ସେ ସବୁକୁ ଲୁଚାଇ ରଖିଲେ। ଦିନ ରାତି ତନ୍ତ ପାଖରେ ବସି ମିଛରେ ବୟନ କରିବା ଭଳି ଅଭିନୟ କଲେ। ଦିନକୁ ଦିନ ସେ ଦୁହିଁଙ୍କୁ ରାଜଭଣ୍ଡାରରୁ ଅଧିକରୁ ଅଧିକ ପରିମାଣର ସ୍ୱର୍ଣ୍ଣଜରି ଓ ମଣିମୁକ୍ତା ଇତ୍ୟାଦି ମିଳିଲା। ଏହି ଅଦ୍ଭୁତ ବସ୍ତ୍ର ଦେଖିବା ପାଇଁ ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। କିନ୍ତୁ ତାଙ୍କର ମନେ ପଡ଼ିଲା ଯେ କାରିଗର ଦୁହେଁ କହିଛନ୍ତି, ନିତାନ୍ତ ବୋକା ଏବଂ ଅଯୋଗ୍ୟ ବ୍ୟକ୍ତିଙ୍କୁ ଏହି ପୋଷାକ ଦେଖାଯିବ ନାହିଁ। ତେଣୁ ସେ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ଦେଖ ପିଲାମାନେ, ମୁଁ ଏଇ ଗୋଲେଇ ମାରି ଦେଇଛି। ଆମେ ସେଇଥିରୁ ହିଁ ପ୍ରଶ୍ନ ପ୍ରସ୍ତୁତ କରିବା। ଶଠ ଦୁଇ ଜଣ ତନ୍ତ ପାଖରେ କ'ଣ କରୁଥିଲେ? ସବୁକୁ ଲୁଚାଇ ରଖିଲେ। ଶଠ ଦୁହେଁ କ'ଣ ଲୁଚାଇ ରଖିଲେ? ତାଙ୍କର ମନେ ପଡ଼ିଲା। ରାଜାଙ୍କର କ'ଣ ମନେ ପଡ଼ିଲା? ରାଜା ପ୍ରଥମେ କାହାକୁ ପଠାଇଲେ? ଆମେ ଏହି ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଏହି ଅନୁଚ୍ଛେଦରେ ଅଛି। ଏଇ ଅନୁଚ୍ଛେଦରୁ ହିଁ ଆମେ ଦେଖିକି ୟାର ଉତ୍ତର ଲେଖିବା। ଚାଲ। ଶଠ ଦୁଇ ଜଣ ତନ୍ତ ପାଖରେ ବସି କ'ଣ କଲେ? ଶଠ ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ଶଠ ଦୁହେଁ କେଉଁ ଜିନିଷ ସବୁ ଲୁଚାଇ ରଖିଲେ? ଶଠ ଦୁହେଁ ରେଶମ ସୂତା, ସ୍ୱର୍ଣ୍ଣଜରି, ମଣିମାଣିକ୍ୟ ଆଦି ଲୁଚାଇ ରଖିଲେ। ଅଦ୍ଭୁତ ବସ୍ତ୍ର ଦେଖିବାକୁ ଆଗ୍ରହ ବଢ଼ିବାରୁ ରାଜାଙ୍କର କେଉଁ କଥା ମନେ ପଡ଼ିଲା? ରାଜାଙ୍କର ମନେ ପଡ଼ିଲା ଯେ ନିତାନ୍ତ ବୋକା ଓ ଅଯୋଗ୍ୟ ବ୍ୟକ୍ତିକୁ ଏ ଅଦ୍ଭୁତ ବସ୍ତ୍ର ଦେଖାଯିବ ନାହିଁ। ରାଜା ପ୍ରଥମେ କାହାକୁ ପଠାଇଲେ? ରାଜା ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ଏବେ ତୁମ ପାଇଁ କାମ। ମୁଁ ତୁମକୁ ଗୋଟିଏ କିଛି ବାକ୍ୟ ଦେଉଛି, ତୁମେ ସେଥିରୁ ପ୍ରଶ୍ନ ପ୍ରସ୍ତୁତ କରିବ ଓ ମୋତେ ଫଟୋ ଛାଡ଼ିବ। ଧନ୍ୟବାଦ।